ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଯେଉଁ ବ୍ୟକ୍ତି ବିଶେଷଙ୍କର ଧନୁରାଶି, ସେମାନଙ୍କ ପାଇଁ ଆପଣଙ୍କର 2025ର ଏପ୍ରିଲ ମାସ, ମେ ମାସ ଏବଂ ଜୁନ୍ ମାସ କିପରି ରହିବ ତାହା ବିସ୍ତାର ରୂପରେ ଜାଣିବା। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିବିଶେଷଙ୍କର ରାଶାଧିପତି ହେଉଛନ୍ତି ନିଜେ ଦେବଗୁରୁ ବୃହସ୍ପତି, ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ବୃଷ ରାଶିରେ। ଏପରି ଏକ ସ୍ଥିତିରେ ବୃହସ୍ପତି ରହିଛନ୍ତି। ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ, ଶତ୍ରୁର ସ୍ଥାନ। ଏପରି ସ୍ଥାନରେ ଦେବଗୁରୁଙ୍କର ସଞ୍ଚାର ଶାରୀରିକ କମଜୋରି ଆସିଥାଏ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ତାହା ସହିତ ଆପଣଙ୍କର କୌଣସି ମାନସିକ କଷ୍ଟ ମଧ୍ୟ ରହିବ, ଶତ୍ରୁତା ବଢ଼ିପାରେ, ଆପଣଙ୍କର ନିଜ ନିକଟ ସମ୍ପର୍କୀୟଙ୍କ ସହିତ ତିକ୍ତତା ବଢ଼ିପାରେ ଏବଂ ତାଙ୍କ ସହିତ ଆପଣଙ୍କର କୌଣସି ମନାନ୍ତର ମତାନ୍ତର ଘଟିପାରେ, ଯାହାକି ଆପଣଙ୍କୁ ମାନସିକ ଅଶାନ୍ତି ମଧ୍ୟ ଦେଇପାରେ। ଷଷ୍ଠ ସ୍ଥାନ ଆପଣଙ୍କୁ ଶତ୍ରୁତା ବୃଦ୍ଧି କରିବାର ସ୍ଥାନ ହୋଇଥାଏ। ଆପଣଙ୍କର ଏ ଗୋଚର ଏଇ 3 ମାସ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ନିଶ୍ଚିତ ରୁହନ୍ତୁ, ନଚେତ୍ ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଆପଣଙ୍କୁ ମାନସିକ ସ୍ତରରେ ମଧ୍ୟ ଅନେକ ପ୍ରକାର ଦୁଶ୍ଚିନ୍ତା ମଧ୍ୟ ରହିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ନିଜର ଖାଦ୍ୟ ପେୟକୁ ଠିକ୍ ଭାବରେ ନିଅନ୍ତୁ ଏବଂ ଅଶାନ୍ତି ଠାରୁ ଦୂରରେ ରୁହନ୍ତୁ। ଅନେକ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଆସନ୍ତୁ ଆପଣଙ୍କର ପରିବାର ଏବଂ ଆପଣଙ୍କର ନିଜର ଫ୍ୟାମିଲି ଲାଇଫ୍ କିପରି କଟିବ ଏହି ସମୟରେ। ଯଦି ଫ୍ୟାମିଲିକୁ ମୁଁ ବିଚାର କରିବି, ଆପଣଙ୍କର ଫ୍ୟାମିଲିର ଯିଏ ସ୍ୱାମୀ ହେଉଛନ୍ତି ଦ୍ୱିତୀୟ ସ୍ଥାନ, ତାର ଅଧିପତି ହେଉଛନ୍ତି ନିଜେ ଶନି ଭଗବାନ, ଯିଏକି ରହିଛନ୍ତି ଆପଣଙ୍କର ମୀନ ରାଶିରେ ସଞ୍ଚାର କରୁଛନ୍ତି। ଏପରି ଏକ ସ୍ଥିତି ଯାହା କିଛି ସମୟ ପୂର୍ବରୁ ଆପଣଙ୍କର କିଛି ଦୁଃଖ କଷ୍ଟ ରହିଛି ଫ୍ୟାମିଲିରେ, ତାହା ଠିକ୍ ହେଇଯିବ, ଆପୋଷ ସମାଧାନ ହେଇଯିବ, ନିଜ ଭିତରେ ବଣ୍ଡିଂ ବଢ଼ିବ ଏବଂ ଆପଣଙ୍କର ପ୍ରେମ ଭାବ ମଧ୍ୟ ବୃଦ୍ଧି ହେବ। ପରିବାରରେ ଏକ ସୁସମ୍ପର୍କ ସୃଷ୍ଟି ହେବ। ପାରିବାରିକ ଜୀବନ ସୁନ୍ଦର ରହିଛି, ଉଚ୍ଚ କୋଟିରେ ରହିବ, ନିଜ ଭିତରେ ବଣ୍ଡିଂ ଭଲ ରହିବ। ଯାହା ସମସ୍ୟା ଆସିଛି ପରିବାରରେ ତାହା ଆପୋଷରେ ସମାଧାନ ହୋଇଯିବ ଏବଂ ଫାଇନାନ୍ସର ଦୃଷ୍ଟିକୋଣରୁ ଯଦି ଦେଖିବେ, ଆପଣଙ୍କର ସେଭିଙ୍ଗସ୍ ମନିରେ ବୃଦ୍ଧି ହେବ। ଆପଣ ଯାହା ଆପଣଙ୍କର ବକେୟା ଅର୍ଥ ବଢ଼ିକି ରହିଛି ତାହା ଆପଣ ଫେରି ପାଇବେ ଏବଂ ଆପଣଙ୍କର ଆୟର ସ୍ରୋତ ମଧ୍ୟ ବୃଦ୍ଧି ହେବ। ପରିବାରର ସପୋର୍ଟ ରହିବ, ବଣ୍ଡିଂ ରହିବ। ଆପଣ ଆଗକୁ ମଧ୍ୟ ନିଜର ରାସ୍ତା ନିଜେ ମଧ୍ୟ ଚୟନ କରିବେ। ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଆପଣଙ୍କ ପାଇଁ ଏଇ ଏପ୍ରିଲ ମାସ, ମେ ମାସ ଏବଂ ଜୁନ୍ ମାସ। ଆସନ୍ତୁ ଆପଣଙ୍କର ଉଚ୍ଚ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କିପରି ରହିବ? ଯଦି ଶିକ୍ଷା କ୍ଷେତ୍ରକୁ ବିଚାର କରିବି, ଶିକ୍ଷାର ସ୍ୱାମୀ ମଙ୍ଗଳ ନିଜ ଅବସ୍ଥାରେ ଅଛନ୍ତି। ମନ ମଧ୍ୟରେ ଆପଣ ଭାରାକ୍ରାନ୍ତ ହୋଇପାରନ୍ତି, ମନ ମଧ୍ୟରେ ଆପଣ ଚିନ୍ତାରେ ପଡ଼ିପାରନ୍ତି, କିନ୍ତୁ ଏପ୍ରିଲ 14 ପରେ ରବିଙ୍କର ସଞ୍ଚାର ଆପଣଙ୍କ ପାଇଁ ଉପଯୁକ୍ତ ରହିବ। ରବି ଆପଣଙ୍କର ପଞ୍ଚମ ସ୍ଥାନକୁ ଆସୁଛନ୍ତି। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଥିରେ ଆପଣ କୃତକାର୍ଯ୍ୟ ହେବେ। ତାହା ସହିତ ଆପଣଙ୍କର ଯଶ, କୀର୍ତ୍ତି, ମାନ, ପ୍ରତିଷ୍ଠା, ସମ୍ମାନରେ ବୃଦ୍ଧି ଘଟିବ। ରବିଙ୍କର ସଞ୍ଚାର ପାଇଁ ଆପଣ ଯାହା ପ୍ଲାନିଂ କରିଛନ୍ତି ଫ୍ୟୁଚର ପାଇଁ, ତାହା ଆପଣ ଅତି ସହଜରେ ପ୍ରାପ୍ତ କରିନେବେ। ଉଚ୍ଚଶିକ୍ଷା ପାଇଁ ଆପଣ ଯାହା ଆଶା କରିଛନ୍ତି ତାହା ପରିପୂର୍ଣ୍ଣ ହେବ। ଆପଣଙ୍କର ଏ ସମୟ ଅତ୍ୟନ୍ତ ସୁନ୍ଦର ରହିଛି। ରବିଙ୍କର ସମୟ ଉଚ୍ଚକୋଟୀର ରହିଛି। ଆପଣ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଅନେକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ଆଶା ଆକାଂକ୍ଷା ପରିପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନକୁ ଯଦି ବିଚାର କରିବି, ବୈବାହିକ ଜୀବନର ସ୍ୱାମୀ ଯିଏକି ହେଉଛନ୍ତି ବୁଧ, ନିଜ ଅବସ୍ଥାରେ ଅଛନ୍ତି। ଆପଣଙ୍କୁ କିଛି ସମସ୍ୟା ଆସିପାରେ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ କମି ଆସିପାରେ, କାରଣ ବୁଧ ହେଉଛନ୍ତି ବହୁତ ଚତୁର ଗ୍ରହ। ତେଣୁ ଏପରି ସ୍ଥିତିରେ ଆପଣ ପରସ୍ପର ଭିତରେ କିଛି ନା କିଛି ଆପଣ ନିଜର ବୁଦ୍ଧି ପ୍ରୟୋଗ କରି ସମସ୍ୟାକୁ ଠିକ୍ କରିପାରିବେ। ଯେଉଁ ସମୟ ଆପଣଙ୍କର ରହିଛି ବର୍ତ୍ତମାନ ବୈବାହିକ ଜୀବନରେ, ଯାହା ତ ତିକ୍ତତା ରହିବ, କିନ୍ତୁ ଦୁଇ ଜଣଙ୍କ ଭିତରୁ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣ କୌଣସି ନା କୌଣସି ହସ୍ପିଟାଲାଇଜ୍ ହେବାର ଯୋଗ ମଧ୍ୟ ରହିଛି। ଏପରି ସ୍ଥିତିରେ ଅଯଥା ବାଦ ବିବାଦ କରନ୍ତୁ ନାହିଁ, ସମସ୍ୟାକୁ ଆପସରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଜର ନିଜ ଭିତରେ କୋର୍ଡ଼ିନେସନକୁ ବେଟର ରଖନ୍ତୁ ଏବଂ ସମ୍ପର୍କକୁ ଯଦି ଠିକ୍ ଭାବରେ ସୁଚାରୁ ରୂପରେ ଆପଣ ତୁଲେଇବେ, ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ଜୁନ୍ ମାସ ପରେ ଅତ୍ୟନ୍ତ ସୁନ୍ଦର ଯୋଗ ସୃଷ୍ଟି ହେଉଛି। ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ ବାଣିଜ୍ୟ କିପରି ରହିବ। ବାଣିଜ୍ୟ ଦୃଷ୍ଟିକୋଣରୁ ଯଦି ବିଚାର କରିବି, ସମୟ ଉପଯୁକ୍ତ ରହିଛି, ଅନୁକୂଳ ରହିଛି। ଆପଣ ବାଣିଜ୍ୟରେ ଲାଭ ପ୍ରାପ୍ତ କରିବେ, ଆୟରେ ବୃଦ୍ଧି ଘଟିବ, ଆପଣଙ୍କର ସେଲ୍ସ ମଧ୍ୟ ବଢ଼ିବ। ଯଦି ନୂତନ ଯୋଜନା କିଛି କରିଛନ୍ତି, କିଛି ଯୋଜନା କରୁଛନ୍ତି ବା ଆପଣ ଆଗକୁ କିଛି ପ୍ଲାନିଂ ଆଣିଛନ୍ତି ଯେ ମୋ ବିଜନେସରେ କିଛି ଡେଭଲପମେଣ୍ଟ କରିବି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ନିଜର ବିଜନେସ୍ ପାର୍ଟନରଙ୍କ ସହିତ ଉତ୍ତମ ବୁଝାମଣା ରହିବ। ତାଙ୍କ ସହିତ ଯଦି କିଛି ବିଗତ ଦିନରେ ଡିଷ୍ଟର୍ବାନ୍ସ ହେଇଛି, ତାହା ମଧ୍ୟ ଦୂରୀଭୂତ ହେବାର ସୁନ୍ଦର ଯୋଗ ସୃଷ୍ଟି ହେବ। ଇଏ ଏକ ବହୁତ ଭଲ ଗୋଚର ରହିଛି ଆପଣମାନଙ୍କ ପାଇଁ ଧନୁରାଶିର ବ୍ୟକ୍ତିବିଶେଷଙ୍କର। ଆସନ୍ତୁ ଜାଣିବା ଆମେ ତାଙ୍କ ଭାଗ୍ୟ ଏବଂ ତାଙ୍କ କର୍ମ ଜୀବନରେ। କର୍ମସ୍ଥାନ, କ୍ୟାରିୟର ହାଉସ୍, ଆପଣଙ୍କର ବୃତ୍ତି କ୍ଷେତ୍ରରେ କେତୁ ରହିଛନ୍ତି। ଏପରି ସ୍ଥିତିରେ ଆପଣଙ୍କର ନିଜର ଅଥରିଟିଙ୍କ ସହିତ ବେଳେବେଳେ କିଛି କଥାକୁ ନେଇକି ମନାନ୍ତର ମତାନ୍ତର ଘଟିପାରେ। ତାଙ୍କର ଆପଣ ପ୍ରିୟପାତ୍ର ହେଇପାରିବେନି ଏ ସମୟରେ। ତେଣୁ ନିଜର କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, କାରଣ ଆପଣ ଯଦି ପ୍ରକୃତରେ କାର୍ଯ୍ୟ ଠିକ୍ କରୁଥିବେ, ତେବେ ଆପଣଙ୍କର ଭଗବାନ ମଧ୍ୟ ଆପଣଙ୍କ ସହିତ ରହିବେ, ଶନି ଭଗବାନ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଏଇ ଯେଉଁ ସମୟ କେତୁଙ୍କର ସ୍ଥିତି ଏଭଳି ସ୍ଥିତିରେ ରହିବା ଆପଣଙ୍କୁ କିଛି ବ୍ୟଥିତ କରିପାରେ, କିଛି କଷ୍ଟ ଦେଇପାରେ, କିଛି ଆପଣଙ୍କୁ ମାନସିକ ଟେନସନ୍ ଦେଇପାରେ। ସହକର୍ମୀଙ୍କ ସହିତ ଆପଣଙ୍କର ବଣ୍ଡିଂ ଭଲ ରହିବ, କିନ୍ତୁ ଆପଣଙ୍କ ହାୟର ଅଥରିଟିଙ୍କ ସହିତ ଆପଣଙ୍କର କିଛି ନା କିଛି ଆପଣଙ୍କର ମନାନ୍ତର ମତାନ୍ତର ଘଟିପାରେ, ଯାହାର ପରିଣାମ ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଭୋଗ କରିପାରନ୍ତି। ତେଣୁ ତାଙ୍କ ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର ନୈତିକତା ଆଦର୍ଶକୁ ଠିକ୍ ଭାବରେ ପାଳନ କରନ୍ତୁ, ନିଜର କର୍ମକୁ ଠିକ୍ ଭାବରେ କରନ୍ତୁ, ଦେଖିବେ ଭବିଷ୍ୟତରେ ଆପଣ ଲାଭାନ୍ୱିତ ହେବେ। କାରଣ ଆପଣଙ୍କର କର୍ମସ୍ଥାନ ଯାହାକି ଆପଣଙ୍କର ନିୟନ୍ତ୍ରଣ ହେଉଛି ବୁଧଙ୍କ ଦ୍ୱାରା, ବୁଧ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ, ବୁଧଙ୍କର ଗୋଚର ମଧ୍ୟ ଶୁଭମୟ ହେବ। ଆସନ୍ତୁ ଏବେ ଆପଣଙ୍କର ଜାଣିବା ସୁଖ ସମୃଦ୍ଧିର ବିଷୟରେ। ଆପଣଙ୍କ ଚତୁର୍ଥ ସ୍ଥାନରେ ଅନେକ ଗୁଡ଼ିଏ ଗ୍ରହ ରହିଛନ୍ତି, ସେଠି ମଧ୍ୟ ରାଜଯୋଗ ସୃଷ୍ଟି ହେଉଛି, ମାଲବ୍ୟ ଭଳି ମହାପୁରୁଷ ଯୋଗ ସୃଷ୍ଟି ହେଉଛି। ଏପରି ସ୍ଥିତିରେ ଆପଣ ଗୃହକୁ କୌଣସି ନା କୌଣସି ନୂତନ ଦ୍ରବ୍ୟ ଆଣିବାର ଯୋଗ ସୃଷ୍ଟି ହେଉଛି। ଏ ମାସରେ ଆପଣ କିଛି ବି ପ୍ଲାନିଂ କରୁଛନ୍ତି, ନିଜର କିଛି ଭୂମି କିମ୍ବା ବାହନ କିମ୍ବା କିଛି ବି ଆପଣ କ୍ରୟ କରିବା ପାଇଁ ଇଚ୍ଛା କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ ଇତ୍ୟାଦି କ୍ରୟ କରିବା ପାଇଁ ଚିନ୍ତା କରୁଛନ୍ତି, କିମ୍ବା ଆପଣ କିଛି ନୂତନ ଦ୍ରବ୍ୟ ଯାହାକି ଆପଣଙ୍କ ଘରର ଆବଶ୍ୟକତା ଅଛି ତାକୁ ଆପଣ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବଂ ସେ ନୂତନ ଦ୍ରବ୍ୟ ଆଣିବା ଦ୍ୱାରା ଆପଣଙ୍କର ଘରର ଖୁସି ମଧ୍ୟ ବୃଦ୍ଧି ହେବ, ଆପଣଙ୍କ ମାନସିକ ଶାନ୍ତି ବି ରହିବ। ଆପଣଙ୍କର ଚତୁର୍ଥ ସ୍ଥାନ ଅତ୍ୟନ୍ତ ସୁନ୍ଦର ରହିଛି, ତେଣୁ ଶନିଙ୍କର ଗୋଚର ବହୁତ ଭଲ ରହିଛି। ଆପଣ ବର୍ଷ ତମାମ ଆପଣ ଖୁସିରେ ରହିବେ, ଶାନ୍ତିରେ ରହିବେ, କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ ନିଜର କର୍ମକୁ ଠିକ୍ ଭାବରେ ସମ୍ପାଦନା କରନ୍ତୁ। ତା ସହିତ ଆସନ୍ତୁ ଜାଣିବା ଆପଣଙ୍କର ଆୟ ବିଷୟରେ। ଆୟ ଆପଣଙ୍କର ବହୁତ ଭଲ ରହିଛି, ଉଚ୍ଚ କୋଟିରେ ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାଙ୍କ ପାଇଁ ତ ଅତ୍ୟନ୍ତ ସୁନ୍ଦର ରହିଛି, କାରଣ ଶୁକ୍ରଙ୍କର ଦ୍ୱାରା ଆପଣଙ୍କର ଆୟ ସ୍ଥାନ ସଞ୍ଚାରିତ ହେଉଛି। ଶୁକ୍ର ଏବେ ଉଚ୍ଚସ୍ଥ ଅଛନ୍ତି, ଶୁକ୍ର ବର୍ତ୍ତମାନ ସଞ୍ଚାର କରୁଛନ୍ତି ମୀନ ରାଶିରେ। ଏପରି ସ୍ଥିତିରେ ଶୁକ୍ର ଆପଣଙ୍କୁ ଧନର ବର୍ଷା କରିଥାନ୍ତି, କାରଣ ଶୁକ୍ର ହେଉଛନ୍ତି ବହୁତ ଶୁଭକାରକ ଗ୍ରହ। ଶୁକ୍ରଙ୍କର ବୁଧଙ୍କ ସହିତ ସଞ୍ଚାର ରହିବା ଇଏ ଏକ ଲକ୍ଷ୍ମୀ ଯୋଗ ସୃଷ୍ଟି କରିଥାଏ। ଯଦି ଆପଣଙ୍କର ଠିକ୍ ଭାବରେ ଆପଣ ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି, ଆପଣଙ୍କର ଆୟ ଅନେକ ମାତ୍ରାରେ ହେବ, ଯାହାକୁ ଆମେ କହିଥାଉ ଧନର ବର୍ଷା ହେବାର ଯୋଗ ଆପଣଙ୍କ ଯେଉଁ ରହିଛି ଗୋଚର ତାହା ସୃଷ୍ଟି ହେଉଛି। ଏପରି ଏକ ସ୍ଥିତି ଅତ୍ୟନ୍ତ ସୁନ୍ଦର ସ୍ଥିତି। ଏପରି ସ୍ଥିତିରେ ଆପଣ ଯଶସ୍ୱୀ ହେବେ, ଆପଣଙ୍କର ସମସ୍ତ ସ୍ଥାନରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ତେଣୁ ଆପଣଙ୍କ ଭିତରେ ନିଜର ଉର୍ଜାକୁ ଆପଣ ବଢ଼ାନ୍ତୁ, ନିଜ କର୍ମକୁ ଠିକ୍ ଭାବରେ କରନ୍ତୁ, ନିଜ ଭିତରେ ଉତ୍ସାହ ରଖନ୍ତୁ, ଦେଖିବେ ଆସୁଥିବା ବାଧାବିଘ୍ନ ମଧ୍ୟ ଦୂରୀଭୂତ ହେଇଯିବ। ଯଦି ଏକ୍ସପେନ୍ସିଭର କଥା କହିବି, ଖର୍ଚ୍ଚ ବହୁତ ବଢ଼ିବ ଆପଣଙ୍କର, କାରଣ ଏପରି ଏକ ସ୍ଥିତି ଆପଣଙ୍କର ରହିଛି ଯାହାକି ଆପଣଙ୍କର ଦ୍ୱାଦଶ ସ୍ଥାନର ଅଧିପତି ମଙ୍ଗଳ, ଯିଏକି କିଛି ମାତ୍ରାରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ନୀଚ ଅବସ୍ଥାରେ ଅଛନ୍ତି। ଏପରି ସ୍ଥିତି ଆପଣଙ୍କୁ ଧନହାନି କରିବ ଏବଂ ତାହା ସହିତ ଶାରୀରିକ କଷ୍ଟ ଦେବ। ତା ସହିତ ଆପଣ କିଛି ହସ୍ପିଟାଲରେ ହେଉ କିମ୍ବା କିଛି ମାଲି ମୋକଦ୍ଦମାରେ ହେଉ କିମ୍ବା ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ତେଣୁ ଖର୍ଚ୍ଚ ପ୍ରତି ଆପଣ ଲଗାମ ଦିଅନ୍ତୁ, ଖର୍ଚ୍ଚକୁ କଣ୍ଟ୍ରୋଲରେ ରଖନ୍ତୁ। ଆପଣ ଯଦି ଖର୍ଚ୍ଚକୁ କଣ୍ଟ୍ରୋଲରେ ନ ରଖିବେ, ସମସ୍ୟା ବୃଦ୍ଧି ପାଇବ, ଆପଣ ବହୁତ ଅସୁବିଧାରେ ପଡ଼ିପାରିବେ। ଏପରି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଅଯଥା ବିତର୍କ ଠାରୁ ଦୂରରେ ରୁହନ୍ତୁ, ନିଜକୁ ଠିକ୍ ଭାବରେ ରଖନ୍ତୁ, ନୈତିକତା ନିଜର ଆଦର୍ଶକୁ ଠିକ୍ ଭାବରେ ପ୍ରତିପାଳନ କରନ୍ତୁ। ଦେଖିବେ ଆପଣଙ୍କର ଏହି ସମୟ ବହୁତ ଭଲ ରହିବ। ଆସନ୍ତୁ, ଆପଣଙ୍କ ପାଇଁ ମୁଁ ଆପଣଙ୍କୁ ପ୍ରତିକାର କିଛି କହିବି, ଯାହାକି ଆପଣ ମଙ୍ଗଳଙ୍କ ପାଇଁ ଆପଣ କରନ୍ତୁ, ମଙ୍ଗଳଙ୍କ ଉଦ୍ଦେଶ୍ୟରେ ଦାନ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ରହୁଛି, ନମସ୍କାର। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।